କହିବି ବାକି ଆମେ ଲାଇଟ୍ଟା ଇଏ ହେଉଛି କହିବି ଲାଇଟ୍ଟା ମୁଁ ମୋ ହକ୍ ପାଇଁ ଡରିଲା ପରଠୁ ଏବେ କୌଣସି ଝିଅଙ୍କ ସହିତ ଭୁଲ ହେବା ଆଗରୁ ପ୍ରଡକ୍ସନ୍ ହାଉସ୍ ହୁଅନ୍ତୁ କି କେତେ ବଡ଼ ଲୋକଟି ହୁଅନ୍ତୁ ଆଉ ସହଜ ବହୁତ କିଛି ଆର୍ଟିଷ୍ଟକୁ ଶିଖିବାକୁ ମିଳିଗଲା। ଡେଫିନେଟଲି ଆଉ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ଜିନିଷ ତ ମୁଁ ଯେଉଁମାନେ ନ୍ୟୁ କମର୍ ଅଛନ୍ତି ତାଙ୍କୁ ଏଇଟା ହିଁ ବାର୍ତ୍ତା ଦେବି କି ଡିଗ୍ନିଟି ସହିତ କାମ କରିବେ। ଝିଅମାନେ ପଇସା ଦେଖନ୍ତି ଆଉ କଳା ବି ଦେଖନ୍ତି ଯେ ଆମକୁ ପ୍ରଥମ ଥର ଚାନ୍ସ ମିଳିଛି ତ ଆମେ ଟିକେ କମ୍ପ୍ରମାଇଜ୍ କରିଦେବା ସେମାନଙ୍କୁ କ'ଣ କହିବେ ଆପଣ? ନା ମୁଁ ଯେମିତିକି କହିଲି ପଇସାଟା ଇମ୍ପୋର୍ଟାଣ୍ଟ ପଇସାଟା ଇନଫ୍ୟାକ୍ଟ ବହୁତ ଅଧିକ ଇମ୍ପୋର୍ଟାଣ୍ଟ କିନ୍ତୁ ରେସ୍ପେକ୍ଟର ସହିତ କମେଇଥିବା ପଇସାଟା ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟା କମ୍ପ୍ରମାଇଜ୍ କରିକି ଆମକୁ 2 ଦିନରେ ମିଳିଯାଉଛି ସେ ଜିନିଷଟା ଆମକୁ ପାଇବା ପାଇଁ ଡିଗ୍ନିଟି ସହିତ 2 ବର୍ଷ ଲାଗିପାରେ କିନ୍ତୁ ସେ 2 ବର୍ଷ କରିକି ମାନେ 2 ବର୍ଷ ପରିଶ୍ରମ କରିଥିବା ଲୋକଟା 20 ବର୍ଷ ଲାଷ୍ଟିଂ ପରେ 2 ଦିନରେ ପାଇଯାଇଥିବା ଲୋକଟା 2 ବର୍ଷ ପରେ ଲିଭିଯାଏ। ଆଚ୍ଛା ଆପଣଙ୍କୁ କେମିତି ଲାଗିଲା କି ଯେ ଆପଣ ଆକ୍ଟିଂରେ ଯେତିକି ଲୋକଙ୍କୁ ଭଲ ପାଇବା ପାଇଲେନି ଆପଣ ସେତିକି ମୁହଁ ଖୋଲିକି ପାଇଲେ?